ନମସ୍କାର। ବର୍ତ୍ତମାନ ଆମ ଦେଶ ଭାରତବର୍ଷ କରୋନା ମୁକାବିଲା ପାଇଁ କେତେ ପ୍ରସ୍ତୁତ? ଭାରତରେ ବର୍ତ୍ତମାନ ସାରା ବିଶ୍ୱର ପାଖାପାଖି ସବୁ ଅଞ୍ଚଳ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଭାରତରେ ମଧ୍ୟ 21 ଦିନିଆ ଲକଡାଉନ୍ ଘୋଷଣା କରାଯାଇଛି। ୟା ପୂର୍ବରୁ 1 ଦିନିଆ କର୍ଫ୍ୟୁ ବି ଘୋଷଣା କରାଯାଇଥିଲା। ଅତି ସ୍ୱାଗତ ପଦକ୍ଷେପ ଏବଂ ଦଳଗତ ନିର୍ବିଶେଷରେ ସମସ୍ତେ ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ସମସ୍ତେ ଏହାକୁ ମାନିବା ପାଇଁ ବାଧ୍ୟ ଏବଂ ସମସ୍ତେ ନିଷ୍ଠାର ସହିତ ମାନୁଛନ୍ତି ମଧ୍ୟ। କାରଣ ଯେତେବେଳେ ମରଣ ଆସିଥାଏ, କୌଣସି ଜାତି, ଧର୍ମ, ବର୍ଣ୍ଣ କିମ୍ବା ଗୋଷ୍ଠୀ ବା ଦଳ ଦେଖି ଆସିନଥାଏ। ତେଣୁ ଏହାକୁ ଆମେ ମାନିବା ନିହାତି ଜରୁରୀ। କାରଣ କରୋନା ଭାଇରସ୍ ବା କୋଭିଡ଼-19କୁ ରୋକିବାର ଯଦି କିଛି ପଦକ୍ଷେପ ଥାଏ, ତାହେଲେ ସବୁଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ ହେଉଛି ଯେଉଁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ। କିନ୍ତୁ ଦୁଃଖର ବିଷୟ, ଭାରତବର୍ଷ ଆମେ କେତେ କୋଭିଡ଼-19 ବା କରୋନା ଭାଇରସକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ? ଯଦି କରୋନା ଭାଇରସର ଟେଷ୍ଟିଂ ବା ଆପଣଙ୍କର ଭାଇରାଲ ଟେଷ୍ଟିଂ କଥା କୁହାଯାଏ, ତାହେଲେ ଭାରତବର୍ଷରେ ମାତ୍ର 62ଟି ସେଣ୍ଟର ଅଛି। ଓଡ଼ିଶାରେ ଯାହାର ନମ୍ବର ହେଉଛି ମାତ୍ର 1। କିନ୍ତୁ ଦୁଃଖର ବିଷୟ, ତଳଦିନେ ଆମ ପାଖରେ ଯାହା ଖବର ଯେ ଭାରତବର୍ଷରେ ସଫିସିଏଣ୍ଟ କିଟ୍ କରୋନା ଟେଷ୍ଟିଂ ପାଇଁ ନାହିଁ ଏବଂ ଓଡ଼ିଶାରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ ଯେ ଆମକୁ କିଟ୍ ପଠାଯାଉ ଏବଂ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି ନା ନାହିଁ, ଆମ ପାଖରେ ସେ ଖବର ନାହିଁ। କିନ୍ତୁ ଆମର ସବୁ ଯେଉଁ କୋଭିଡ଼-19ର ରକ୍ତ ନମୁନା ପୁନେ ଏବଂ କଲକାତା ପଠାଯାଉଥିଲା ପରୀକ୍ଷଣ ପାଇଁ। ସରକାରଙ୍କ ଆକଳନକୁ ଯଦି ନିଆଯାଏ, ତାହେଲେ ଆମ ଦେଶରେ ବିଦେଶ ଫେରନ୍ତା ହେଉଛନ୍ତି 15.5 ଲକ୍ଷ ଏବଂ ଓଡ଼ିଶାରେ ଯାହାର ସଂଖ୍ୟା ପାଖାପାଖି 4000। ଏହା ସରକାରୀ ଭାବେ କୁହାଯାଉଛି। ଏହାଠାରୁ ନିଶ୍ଚିତ ଭାବେ ସଂଖ୍ୟା ହେଉଛି ଅଧିକ। ତେବେ ଏତିକି ଇନଫ୍ରାଷ୍ଟ୍ରକ୍ଚର ବା ଯେଉଁ ଆମର ଟେଷ୍ଟିଂ ସେଣ୍ଟରକୁ ନେଇ ଆମେ ଏହାକୁ ମୁକାବିଲା କେମିତି କରିବା? ଯଦି WHO executive ଡାଇରେକ୍ଟରଙ୍କର କଥାକୁ ବି ବିଚାରକୁ ନିଆଯାଏ, ସେ କହିଲେ କରୋନା ଭାଇରସ ରୋକିବା ପାଇଁ ସୋସିଆଲ ଡିଷ୍ଟାନ୍ସ ବା ଲକଡାଉନ ଏକ ନିଶ୍ଚିତ ପଦକ୍ଷେପ, କିନ୍ତୁ ଏହା ଯଥେଷ୍ଟ ନୁହେଁ। ଏଇଥିପାଇଁ ଯଥେଷ୍ଟ ନୁହେଁ, କାରଣ ଭାରତବର୍ଷର କୌଣସି ବି ଗୋଟିଏ କୋଣରେ ଯଦି ଗୋଟିଏ ବି କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତି ରହିଲା ବା କରୋନା ଭାଇରସ ଜୀବିତ ରହିଲା, ତାହେଲେ ତାହା ସମଗ୍ର ଦେଶ, ରାଜ୍ୟ ବା ବିଶ୍ୱକୁ ବ୍ୟାପିଯିବାର ସମ୍ଭାବନା ଅଛି। ତ ଲକଡାଉନ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଆମେ ବାରମ୍ବାର ସରକାର ଏ ବିଷୟରେ ଆମକୁ ସଚେତନ କରୁଛନ୍ତି ଏବଂ ଆମେ ସମସ୍ତେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ଏବଂ ୟା ପାଇଁ ଯେଉଁ ଡକ୍ଟର ମାନେ କାର୍ଯ୍ୟ କରୁଛନ୍ତି, ମେଡ଼ିକାଲ ଟିମ୍ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ ବା ସାଧାରଣ ପ୍ରଶାସନ ବିଭାଗ କୁହନ୍ତୁ, ଆମେ ସମସ୍ତେ ସେମାନଙ୍କ ପାଖରେ କୃତଜ୍ଞ, ସେମାନଙ୍କର ସେବାରେ କୃତଜ୍ଞ ଏବଂ ଜନସାଧାରଣ ମଧ୍ୟ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଅନେକ ଜାଗାରେ ସୋସିଆଲ ଆକ୍ଟିଭିଟିସ୍ ବା ସୋସିଆଲ ଅର୍ଗାନାଇଜେସନ ମାନେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାମାନେ ଆମର ପୋଲିସ ଭାଇମାନଙ୍କୁ, ଯେଉଁମାନେ ଡେପ୍ଲୟ ଅଛନ୍ତି, ସେମାନଙ୍କୁ ଆମେ ଅନେକ ଜାଗାରେ ଦେଖିଛୁ, ଚା, ବିସ୍କୁଟ ଏବଂ କିଛି ପାନୀୟ ବି ଯୋଗାଉଛନ୍ତି, ଯେହେତୁ ସେମାନଙ୍କୁ ଆମକୁ ନିରବଚ୍ଛିନ୍ନ ଅବିରାମ ସେବା ଦେଉଛନ୍ତି। ତେଣୁ ଅପରପକ୍ଷରେ ସରକାରଙ୍କର ପଦକ୍ଷେପ କ'ଣ? ଯେଉଁ ଡକ୍ଟରମାନେ ବି, ଆମର ଓଡ଼ିଶାର ମେଡ଼ିକାଲ ଆସୋସିଏସନ୍ ବି ଦୁଃଖ ପ୍ରକାଶ କରି କହିଛି, ଅନ୍ୟାନ୍ୟ ଡକ୍ଟରମାନେ ବି ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ କୋଭିଡ଼-19 ବା କରୋନା ଭାଇରସକୁ ଯେଉଁ ରୋଗ ସେବା ଦେଉଛୁ, ଯେଉଁମାନେ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ, ସେ ଘଟଣାଟି ହେଉଛି ଯେ ବିନା ଅସ୍ତ୍ରରେ ଯୁଦ୍ଧ କ୍ଷେତ୍ରକୁ ଯିବା ଯାହା, ବର୍ତ୍ତମାନ ଆମେ ସେହି ପରିସ୍ଥିତି ଦେଇ ଗତି କରୁଛୁ। ସେମାନଙ୍କର କହିବା କଥା ହେଲା ଯେ ସେମାନଙ୍କ ପାଖରେ ସେଫ୍ଟି କିଟ୍ ଡକ୍ଟରମାନଙ୍କ ପାଖରେ ନାହିଁ। ଯେଉଁ ଡକ୍ଟରମାନଙ୍କ ପାଖରେ ଆଣ୍ଟି ସ୍ପ୍ରେ ବା ଆଣ୍ଟି ଲୋସନ୍, ଯେଉଁ ମାସ୍କ ସେମାନଙ୍କ ବ୍ୟବହାର କରିବା କଥା, ତାହା ସଫିସିଏଣ୍ଟ ବା ଉପଲବ୍ଧ ନାହିଁ। ଯେଉଁଥିପାଇଁ ସେମାନେ ଆଶଙ୍କା କରୁଛନ୍ତି ଯେ ଯଦି ଏମିତି ପରିସ୍ଥିତି ଲାଗି ରୁହେ, ତାହେଲେ ଇଟାଲୀ ଭଳି ପରିସ୍ଥିତି ଭାରତବର୍ଷରେ ସୃଷ୍ଟି ହେବାକୁ ବେଶୀ ସମୟ ଲାଗିବନି। ଅପରପକ୍ଷରେ ଲକଡାଉନ୍ ହେବା ଫଳରେ ଯେଉଁ ସାଧାରଣ ଦାଦନ ଶ୍ରମିକ କୁହନ୍ତୁ, ଯେଉଁମାନେ ବାହାରେ ଯାଇ ଖଟୁଥିଲେ, ମଜୁରିଆ ମାନେ, ବର୍ତ୍ତମାନ ପ୍ରତି ରେଲ ଷ୍ଟେସନ, ପୁନେ କୁହନ୍ତୁ, ମୁମ୍ବାଇ କୁହନ୍ତୁ, ମେଟ୍ରୋପଲିଟାନ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ରୁଣ୍ଡ ହେଉଛନ୍ତି ଏବଂ ସେମାନେ ହ୍ୱାଟ୍ସଅପ୍ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ନିବେଦନ ଜଣାଉଛନ୍ତି ସରକାରମାନଙ୍କ ପାଖକୁ ଯେ ଆମକୁ ଏଇଠୁ ଉଦ୍ଧାର କରାଯାଉ। ଆମେ ଗୋଟେ ପଟେ ସୋସିଆଲ ଡିଷ୍ଟାନ୍ସ କହୁଛୁ, କିନ୍ତୁ ସେପଟେ ଯେଉଁ ଶ୍ରମିକମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ରୁଣ୍ଡ ହେଉଛନ୍ତି। ଏପଟେ ଆମର ଲକଡାଉନ୍ ହେବା ଫଳରେ ବିଶେଷ କରି ଯେଉଁ ପରିବା ଦୋକାନ ଏବଂ ଗ୍ରୋସରୀରେ ବି ସ୍ଥାନେ ସ୍ଥାନେ ଭିଡ଼ ଲାଗୁଛି। ତେଣୁ ଏସବୁ ହେବା ଫଳରେ ଆମେ କରୋନା ମୁକାବିଲା କରିବା ପରିବର୍ତ୍ତେ କରୋନା ବ୍ୟାପିବାକୁ ଅଧିକ ସୁଯୋଗ ଦେବା, ସୁଯୋଗ ଦେଲା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସରକାରଙ୍କୁ ନିବେଦନ ରହିବ, ଯେଉଁମାନେ ସବୁ ବାହାରେ ଶ୍ରମିକମାନେ ଫସି ରହିଛନ୍ତି, ସେମାନଙ୍କର ରୋଜଗାର ଚାଲିଯାଇଛି, ସେମାନଙ୍କୁ ତୁରନ୍ତ ଯିଏ ଯାହା ରାଜ୍ୟକୁ ଫେରାଇବାର ବା ଜିଲ୍ଲାକୁ ନିଜ ଗାଁକୁ ଫେରାଇବାର ବନ୍ଦୋବସ୍ତ କରନ୍ତୁ। ତା ସହିତ ସରକାର କିଭଳି ଭାବରେ ଲୋକମାନଙ୍କୁ ସଫିସିଏଣ୍ଟ, ଆଜିକାଲି କଳା ବଜାର ବି ବଢ଼ିଗଲାଣି, ବିଭିନ୍ନ ସ୍ଥାନରେ ଦରଦାମରେ ସାମାନ୍ୟ ବୃଦ୍ଧି ଘଟିଛି। ତେଣୁ ଯେଉଁମାନେ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଗ୍ରୋସରୀ ଦୋକାନ ଏବଂ ପରିବା ଦୋକାନ ସେଇଠି ନଜର ରଖିବା ଦରକାର, ସେମାନେ ଯେମିତି କଳା ବଜାରୀ ନ କରନ୍ତି ବା ଦରଦାମ ନ ବୃଦ୍ଧି ହୁଏ। ତେଣୁ କୋରୋନା ମୁକାବିଲା ପାଇଁ 130 କୋଟି ଜନତା ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ ଅଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ମନଲୋଭା ଯୋଜନା ସବୁ ଜନସାଧାରଣ ପାଇଁ କରୁଛୁ, କିନ୍ତୁ ବର୍ତ୍ତମାନ କୋରୋନା ସମୟରେ ଆପଣମାନଙ୍କ ସହିତ ଏ 130 କୋଟି ଲୋକ ଅଛନ୍ତି। ଆପଣ ଯାହା ସବୁ ଠୋସ୍ ପଦକ୍ଷେପ, ଯେତେ କଠୋର ପଦକ୍ଷେପ ହେଉ, ଆମେ ଲକଡାଉନରେ ଆପଣ ଯେତେ ଦିନ କହିବେ, ଯେତେ ମାସ କହିବେ, ଆମେ ଭାରତବାସୀ ଓଡ଼ିଶାବାସୀ ରହିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ଆପଣଙ୍କୁ ଆମେ ନିବେଦନ ଜଣାଉଛୁ ଯେ କୋରୋନା କୋଭିଡ଼ 19କୁ ମୁକାବିଲା କରିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା, ସେ ଡକ୍ଟରମାନଙ୍କର ସେଫ୍ଟି କିଟ୍ କଥା ହେଉ ବା ପରୀକ୍ଷଣ କିଟ୍ କଥା ହେଉ ବା ଭେଣ୍ଟିଲେଟରର ସୁବିଧା ହେଉ ବା ରୋଗୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପରୀକ୍ଷଣ ବ୍ୟବସ୍ଥା କରି ସେମାନଙ୍କୁ ଚିହ୍ନଟ କରି ଏଇ ଯେଉଁ କୋଭିଡ଼ 19 କୋରୋନା ମହା ଆତଙ୍କରୁ ରାଜ୍ୟ ଏବଂ ଦେଶକୁ ଉଦ୍ଧାର କରନ୍ତୁ। ଧନ୍ୟବାଦ।